ନମସ୍କାର ଭାଇ ଲୋକ। ମୋତେ ଜାଣିଛ ନା? ମୁଁ ତ ସମସ୍ତଙ୍କ ଘରେ ରହୁଛି, ମୋତେ ସବୁ ଜାଣୁଥିବ। अच्छा। ମୁଁ ଗୋଟେ ଅଲଗା ପ୍ରକାର ଅସ୍ତ୍ର। ଘର ଯେତେ ପୂଜା ପର୍ବ ହେବ, ସବୁ କାମରେ ଆସିମି। ସବୁ ମା, ଭଉଣୀ, ସ୍ତ୍ରୀମାନଙ୍କର ଡେଲି କାମରେ ଆଉଛି। ठीक है। ଆଉ ଗୋଟେ କଥା ମୋତେ ଭାରି ଭଲ ଲାଗେ, ମୁଁ ଗୋଟେ ହେଉଛି ଅଲଗା ଟାଇପ୍ର ଅସ୍ତ୍ର। କ'ଣ କି, ଯେତେବେଳେ ଛୁଆ ବଦମାସି ହେବେ, ସେତେବେଳେ ମା ମାନଙ୍କର ଗୋଟେ ମୁଁ ଫେଭରାଇଟ୍ ଅସ୍ତ୍ର। ଥରେ ଦେଲା ପରେ ଛୁଆ ଆପେ ଆପେ ସାଇଡ଼୍ ହେଇଯିବ। ମୋତେ ଲାଗେ ସେତେବେଳେ ଗୋଟେ ଫିଲିଂ, ମୁଁ ଯେମିତି ଅର୍ଜୁନର ଗାଣ୍ଡି। अबे साले। ଆଉ ଯେତେବେଳେ ମଦୁଆ ସ୍ୱାମୀ ଘରକୁ ଫେରିଥିବ, ସେତେବେଳେ ସ୍ତ୍ରୀର ହେଉଛି ମେନ୍ ଅସ୍ତ୍ରଟା ମୁଁ। ତାଙ୍କୁ ସାଇଡ଼୍, ସ୍ୱାମୀମାନଙ୍କୁ ସାଇଡ଼୍ କରିବା ପାଇଁ ପୁରା ଫୁଲ୍ ତେୟାରରେ ମୁଁ। ଦି ଚାରି ପାହାରେ ବଜେଇଲା ପରେ ସେମାନଙ୍କର ଆପେ ଆପେ ବାଟକୁ ପଳେଇ ଆସନ୍ତି। ମୋର ଗୋଟେ ସେଇ ପାୱାର ଅଛି। ମୋତେ ଭାରି ଖୁସି ଲାଗେ କି ଏଇଭଳିଆ ବ୍ୟକ୍ତିମାନଙ୍କୁ ସାଇଡ଼୍ କରିବା ପାଇଁ ମୋତେ ବି ବ୍ୟବହାର କରିପାରୁଛି। ଖୁସି ଲାଗେ।